ପିଲାମାନେ ପୂର୍ବ ଅଧିବେଶନରେ ଆମେ ପୂରଣବାଚକ ସଂଖ୍ୟା କିପରି ଗୋଟିଏ ଗୋଟିଏ ସ୍ଥାନ ବା ବସ୍ତୁକୁ ବୁଝାଏ ଜାଣିଲେ। କିଛି ଉଦାହରଣ ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଆମେ ଏହି ସ୍ଥାନ ଜାଣିବା ପାଠର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ ନମ୍ବର 1କୁ ଦେଖ। ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ ହେବ ପିଲାମାନେ? ହଁ, ସପ୍ତାହର ଦ୍ୱିତୀୟ ଦିନର ନାମ ହେଲା ସୋମବାର। ଗୁରୁବାର ସପ୍ତାହର କେଉଁ ଦିନ? ଉତ୍ତର ହେଲା ପଞ୍ଚମ ଦିନ। ରବିବାର ସପ୍ତାହର କେଉଁ ଦିନ? ରବିବାର ହେଉଛି ସପ୍ତାହର ପ୍ରଥମ ଦିନ। ବର୍ଷର ଚତୁର୍ଥ ମାସର ନାମ? ଉତ୍ତର ହେଲା ଅପ୍ରେଲ। ଠିକ୍ ସେହିପରି ଜୁନ୍ ବର୍ଷର କେଉଁ ମାସ? ଜୁନ୍ ବର୍ଷର ଷଷ୍ଠ ମାସ ଅଟେ। ପ୍ରଶ୍ନ ନମ୍ବର 2କୁ ଦେଖ। ଏହା ହେଉଛି 2014 ମସିହା ସେପ୍ଟେମ୍ବର ମାସର କ୍ୟାଲେଣ୍ଡର। ବର୍ତ୍ତମାନ ତୁମେ ଏହି କ୍ୟାଲେଣ୍ଡର ଦେଖି ଉତ୍ତର କହିବ ଓ ଲେଖିବ। କ ଏହି ମାସରେ କେତୋଟି ରବିବାର ଅଛି? ପିଲାମାନେ କ୍ୟାଲେଣ୍ଡରଟିକୁ ଭଲ ଭାବରେ ଦେଖ। ରବିବାର ଧାଡ଼ିରେ ଥିବା ତାରିଖ ଗୁଡ଼ିକ ରବିବାର ଦିନ ପଡ଼ିବ। ତେବେ 7, 14, 21 ଓ 28 ଚାରିଟି ରବିବାର ଅଛି। ଖ ମାସର ତୃତୀୟ ରବିବାର କେତେ ତାରିଖ? ମାସର ପ୍ରଥମ ରବିବାର ଘରରେ କୌଣସି ତାରିଖ ନାହିଁ। ତେବେ 21 ତାରିଖ ହେଉଛି ମାସର ତୃତୀୟ ରବିବାର। ପ୍ରଶ୍ନ ଗ ମାସର ପ୍ରଥମ ରବିବାର କେତେ ତାରିଖ? ଉତ୍ତର ହେଲା ମାସର ପ୍ରଥମ ରବିବାର 7 ତାରିଖ। ଘ ମାସର ଚତୁର୍ଥ ସୋମବାର କେତେ ତାରିଖ? ମାସର ଚତୁର୍ଥ ସୋମବାର 22 ତାରିଖ। ପିଲାମାନେ ପ୍ରଶ୍ନ 3ର ରେଳଗାଡ଼ି ଗୀତକୁ ଆସ ମିଳିମିଶି ଗାଇବା। ଘିଡ଼ି ଘିଡ଼ି ଶବଦରେ ରେଳଗାଡ଼ି ଆସିବ, ଠିଆ ହୋଇଥାଅ ସବୁ ବେଗେ ବେଗେ ବସିବ। ତର ତର ହୋଇ ଭାଇ ପଶିଯିବା ଭିତରେ, ଚୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟରେ। ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଆସିଗଲା ରେଳଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ପିଲାମାନେ ଚିତ୍ରକୁ ଦେଖ। ରେଳଗାଡ଼ି ନିଜ ଦେହରେ ସେଠାରେ ଠିଆ ହୋଇଥିବା ସମସ୍ତଙ୍କୁ ବସାଇ ନେଇଯାଉଛି। ରେଳର ପ୍ରଥମ ଡବାରେ ସିଂହ, ଦ୍ୱିତୀୟ ଡବାରେ କାଉ, ତୃତୀୟରେ ହରିଣ, ଚତୁର୍ଥରେ ଠେକୁଆ, ପଞ୍ଚମରେ ମାଙ୍କଡ଼, ଷଷ୍ଠ ଡବାରେ ନେଉଳ, ସପ୍ତମରେ ଗୋଧି, ଅଷ୍ଟମରେ ବଗ, ନବମ ଡବାରେ ଓଟ, ଦଶମରେ ବେଙ୍ଗ, ଏକାଦଶରେ ବାଘ, ଦ୍ୱାଦଶରେ ଗଧ, ତ୍ରୟୋଦଶରେ ମୂଷା, ଚତୁର୍ଦ୍ଦଶରେ କୁମ୍ଭୀର, ପଞ୍ଚଦଶରେ ବିଲୁଆ ବସିଛି। ଠିକ୍ ସେହିପରି ଷୋଡ଼ଶରେ କୁକୁର, ସପ୍ତଦଶରେ ଚିଲ, ଅଷ୍ଟାଦଶରେ ଝିଣ୍ଟିକା, ଊନବିଂଶରେ ଭାଲୁ ଓ ବିଂଶ ଡବାରେ ହାତୀ ବସିଛି। ଚିତ୍ର ଦେଖି କହ। ପ୍ରଶ୍ନ ନମ୍ବର 1 କାଉ ରେଳଗାଡ଼ିର କେଉଁ ଡବାରେ ବସିଛି? ଉତ୍ତର ହେଲା କାଉ ରେଳଗାଡ଼ିର ଦ୍ୱିତୀୟ ଡବାରେ ବସିଛି। ପ୍ରଶ୍ନ 2 ନେଉଳ କେଉଁ ଡବାରେ ଅଛି? ନେଉଳ ଷଷ୍ଠ ଡବାରେ ଅଛି। ପ୍ରଶ୍ନ 3 ଦ୍ୱାଦଶ ଡବାରେ କିଏ ବସିଛି? ଦ୍ୱାଦଶ ଡବାରେ ଗଧ ବସିଛି। ପ୍ରଶ୍ନ 4 ବାଘ କେଉଁ ଡବାରେ ବସିଛି? ଉତ୍ତର ହେଲା ବାଘ ଏକାଦଶ ଡବାରେ ବସିଛି। ପ୍ରଶ୍ନ 5 ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ? ପିଲାମାନେ ପଞ୍ଚଦଶ ଡବା ପରେ ଷୋଡ଼ଶ ଡବା ପଡ଼ିବ, ଯେଉଁ ଡବାରେ କୁକୁର ବସିଛି। ପ୍ରଶ୍ନ 6 ଭାଲୁ ଯେଉଁ ଡବାରେ ବସିଛି ତାର ପୂର୍ବବର୍ତ୍ତୀ ଡବା କେଉଁଟି? ପିଲାମାନେ ଦେଖ, ଭାଲୁ ଊନବିଂଶ ଡବାରେ ବସିଛି, ତାର ପୂର୍ବବର୍ତ୍ତୀ ଡବା ହେଲା ଅଷ୍ଟାଦଶ। ପ୍ରଶ୍ନ 7 ବାଘ ଓ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ଉତ୍ତର ହେଲା ବାଘ ଓ ବଗ ବସିଥିବା ଡବା ମଧ୍ୟରେ ଓଟ ଓ ବେଙ୍ଗ ବସିଥିବା
ନବମ ଓ ଦଶମ ଡବା ଅଛି। ପିଲାମାନେ, ଆମେ ପୂର୍ବ ଅଧିବେଶନରେ 12 ମାସର ସ୍ଥାନ ଜାଣିବା ସମୟରେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଜାଣିଥିଲେ। ଏବେ ଆମେ ପ୍ରଥମରୁ 20 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଗୁଡ଼ିକୁ କ୍ରମରେ ଜାଣିବା ଓ ମନେ ରଖିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ ଓ ବିଂଶ। ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ ଅଧିବେଶନରେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା।